ଅଶ୍ୱିନ ମିଶ୍ର। ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ନୂଆ ରୋଷେଇ, ରୋଷେଇର ଫଣ୍ଡା। ଆସନ୍ତୁ ଶିଖିବା। ଆମେ ପ୍ରଥମେ ଶିଖିବା କ'ଣ? ମୋ ସହିତ ଜଣେ ଭାଇ ଅଛନ୍ତି, ମୋର ନିଜ ମାମୁଁ ପୁଅ, ସାନ ଭାଇ। ଆଜି ସେ କରୁଛନ୍ତି କ'ଣ? ୱିଦାଉଟ୍ ଆଳୁ କ୍ୟାପ୍ସିକମ୍ ତରକାରୀ। ଆସନ୍ତୁ ଶିଖିବା। Welcome to ଆମର ନ୍ୟୁ ଚ୍ୟାନେଲ୍। Thank you. ଆଜି କ'ଣ ତରକାରୀ କରୁଛନ୍ତି? ଆଜି ଆପଣ ଶିଖି ଦେଖିବେ କ୍ୟାପ୍ସିକମ୍ ତରକାରୀ, କ୍ୟାପ୍ସିକମ୍ ଭେଣ୍ଡି ତରକାରୀ ୱିଦାଉଟ୍ ଆଳୁ। ୱିଦାଉଟ୍ ଆଳୁ। ଏଥିପାଇଁ ଫାଷ୍ଟ ପିଆଜ, ଅଦା, ରସୁଣ, କିଛି ଭେଣ୍ଡି କାଟିକି ରଖିଦେଇଛି ମୁଁ ଆଗୁଆ। ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖିଦେଉଛି। ଇଏ ହେଉଛି ଦେଶୀ ରୋଷେଇ। ଇଏ ପିଆଜ, ଇଏ ହେଉଛି ଅଦା, ଆଉ ଏକୁ ଗ୍ରାଇଣ୍ଡିଙ୍ଗ ହୁଏ ତ ହୁଏ। ଆଉ ଇଏ ହେଉଛି କ୍ୟାପ୍ସିକମ୍, ଯାହାକି କ୍ୟାପ୍ସିକମ୍ ଏବଂ ଭେଣ୍ଡି ମଧ୍ୟ ଏଥିରେ କଟା ହେଇକି ଚୁନ ଚୁନ ପଡ଼ିଛି। ଠିକ୍ ଅଛି, ଆସନ୍ତୁ ଦେଖିବା କେମିତି ହେଉଛି କ୍ୟାପ୍ସିକମ୍ ବିନ୍ ୱିଦାଉଟ୍ ଆଳୁ ତରକାରୀ। ବର୍ତ୍ତମାନ ଦେଖନ୍ତୁ, କିଛି ଟମାଟୋ, ପିଆଜ ଏବଂ ଅଦା। ଚାଲନ୍ତୁ ଏବେ ରୋଷେଇଆ ଆରମ୍ଭ କରିବା। ଏ କଡ଼େଇ ବସିଲା। ଏଇ ମୁଁ ଗ୍ୟାସ୍ ଲଗେଇଲି। ଦେଖନ୍ତୁ, କଡ଼େଇ କିପରି ଗରମ ହୋଇଯାଉଛି। କଡ଼େଇ ଗରମ ହୋଇସାରିଲା ପରେ ଆମେ ତେଲ ପକାଇବା। ତା ପାଇଁ ରିଫାଇନ୍ ତେଲ। ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଆମେ ଆପଣ ଯେକୌଣସି ତେଲ ନେଇପାରିବେ, କିନ୍ତୁ ନଡ଼ିଆ ତେଲ ନେବେନି। 4 2 ଚାମଚ ରିଫାଇନ୍ ତେଲ। 1 ଚାମଚ ଚିନି। 1 ଚାମଚ ଚିନି। ଦେଖନ୍ତୁ, ଚିନି ପକାଇ ସାରିଲା ପରେ କିପରି ଲାଲ କଲର୍। ଧୀରେ ଧୀରେ ଲାଲ କରାଯାଉଛି। ଏ ଆପଣ କୋଉଠି ଶିଖିଲେ, କୋଉଠୁ ଏଇଟା? ଆଜ୍ଞା, ମୁଁ ପିଲାଦିନୁ କରି କରି ଆସୁଥିଲି। ନିଜେ ଶିଖିଗଲି ଦେଖି ଦେଖି। ଘରେ ସମସ୍ତେ କରୁଥିଲେ, ତାକୁ ଦେଖି ଦେଖି ଶିଖିଗଲି। ମା ବି ବହୁତ ଜାଣିଛନ୍ତି, ତାଙ୍କଠୁ ଟିକେ ଦେଖି ଦେଖି ଶିଖିଗଲି। ଆଉ ଦେଖନ୍ତୁ, ଏବେ ଆମେ ପିଆଜ ଛାଡ଼ିବା ଏଥିରେ। ବର୍ତ୍ତମାନ ପିଆଜ ପଡ଼ିଲା। ଘରେଆ ରୋଷେଇ ଆଜ୍ଞା, ସୁପର ହିଟ୍ ରୋଷେଇଆ। ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା, ବୁଝିପାରିଲେ? ପିଆଜ ପଡ଼ି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଏବଂ ଟିକେ ହଳଦୀ। ଲୁଣ ଏବଂ ହଳଦୀ ପଡ଼ି ସାରିଲା ପରେ ଏକୁ ଜଷ୍ଟ ଭଲ କରି କଷାଯିବ। କଷିବା। ଏକ ପ୍ରକାର ମସଲା, ଖଡ଼ଗପୁର ମସଲା। ଲଙ୍କା ଗୁଣ୍ଡ କିଛି ପକେଇବା। ଲଙ୍କା ଗୁଣ୍ଡ ଏବଂ ଅଳ୍ପ ମସଲା। ମସଲା 1 ଚାମଚ। ଭଲ ଏହାକୁ କଷିବା। ଭଲ ଭାବରେ କଷିଦେବା। ଅଳ୍ପ କିଛି ପାଣି ଟିକେ, ସ୍ୱଳ୍ପ। ଅଦା ରସୁଣ। ଅଦା ରସୁଣ ଛେଚା। ପୁଣି କଷି ସାରିଲା ପରେ ଆପଣ ପୁଣି ଟିକେ ଓ କଷିବା। ବର୍ତ୍ତମାନ ସୁଗନ୍ଧ ବଢ଼ିଆ ଟମାଟୋ। ବାସ୍ନା ଆସୁଛି। ଟମାଟୋ ପକାଇବା। କଟା ଟମାଟୋ। ମୋର ତ ମୋତେ ବଢ଼ିଆ ବାସ୍ନା ଆସୁଛି। ଏପରି ବାସ୍ନା ଆମ ମା ହିଁ କରିପାରିବେ। ଦେଶୀ ରୋଷେଇଆ ୱିଦାଉଟ୍ ଆଳୁ ଆଳୁ। ପନିର ତରକାରୀ, ୱିଦାଉଟ୍ ଆଳୁ। କ୍ୟାପ୍ସିକମ୍। କ୍ୟାପ୍ସିକମ୍ ତରକାରୀ। ଠିକ୍ ଅଛି, ଅଦା ପାଣି ଦିଆହେଲା। ଟମାଟୋ ମିଶିବା ଯାଏ ଆମେ ଆକୁ ଭଲକି କଷିବା। ଦେଖନ୍ତୁ, ଟମାଟୋ ଦେଖାଯାଉଛି। ତାକୁ ଭଲକି କଷିଲେ ଟମାଟୋ ଗୁଡ଼ିକ ମିଶିଯିବ। ଆଜ୍ଞା, ଦେଖନ୍ତୁ, ଏବେ ଠିକରେ ପାଣି ମଲା ଟିକେ କଷିଦେଲେ। ଏବେ ଆମ ରୋଷେଇ ପ୍ରସ୍ତୁତ ହୋଇଗଲା। ଏବେ ଆପଣଙ୍କର ଟିକେ ଆମେ 10 ମିନିଟ୍ ଛାଡ଼ିଦେବା। ମୁଁ ଆଜି ଏଠାକୁ ଆସି ବହୁତ ଖୁସି, କାରଣ ମୋତେ ଆଜି ରୋଷେଇବାର ଫଣ୍ଡା ହିଁ ମିଳିଗଲା। କାହିଁକି ଆମେ ବ୍ୟାଚଲର ଲାଇଫ୍ ବିତାଉଛୁ, ତ ରୋଷେଇ କରିବାରେ ହଇରାଣ ହେଉଛି। ଯଦି ଶିଖନ୍ତୁ ଆପଣ ୱିଦାଉଟ୍ ଆଳୁ କ୍ୟାପ୍ସିକମ୍ ତରକାରୀ। କ୍ୟାପ୍ସିକମ୍ ଆଉ ଭେଣ୍ଡି ପକେଇବା। ଆମେ ଯେଉଁ କଟା କ୍ୟାପ୍ସିକମ୍, ଭେଣ୍ଡି ରଖିଥିଲେ, ୟା ମଧ୍ୟରେ ଯେତେବେଳେ ଲାଲ ଆଜି ଆସିବ, ପିଆଜ କଷା ଠିକ୍ ଆସିବ ବୋଲି ଆପଣଙ୍କର ସେତେବେଳେ ଆକୁ ପକେଇଦେବେ। ପକାଇ ପାରିବା। ଠିକ୍ ଅଛି, ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ୟାକୁ ଆମେ ଗୋଳେଇ ଦେବା। ଆକୁ ଆମେ କାହା କାହା ସହିତ ଖାଇପାରିବା? ଆକୁ ଆପଣ ଭାତ ସହ ଖାଇପାରିବେ, ରୁଟି ସହ ଖାଇପାରିବେ, ଖାଲି ବି ଖାଇପାରିବେ। ଭଲ ଲାଗିବ, ଟେଷ୍ଟ ଆସିବ। ଆପଣ ଯଦି ଏଥିରେ ଟିକେ ଡାଲଚିନି, ଅଳେଇଚ ଅଧିକ ଟିକେ ପକାନ୍ତି, ତାହେଲେ ଆହୁରି ଭଲ ହେଇପାରିବ। ବନ୍ଦ କରିକି।